ମୁଁ ବସିଥିଲି କ୍ଲାସ୍ 1 ଶିଶୁ ବାଟିକା ହଲ୍ରେ। କ୍ଲାସ୍ 1 ଶିଶୁ ବାଟିକା ପିଲାମାନଙ୍କୁ ସମ୍ଭାଳିବା କେତେ ଯେ ସହଜ ଆପଣମାନେ ତ ଜାଣିଥିବେ। ହଁ କିନ୍ତୁ କଷ୍ଟ ବି ନୁହଁ। 3:30ଟା ପରେ ଲାଷ୍ଟ ପିରିୟଡ଼ରେ ବସିଥାଏ, ପିଲାମାନେ କହିଲେ ଦିଦି ଗୀତ ନାଚ କରିବା। ତ ମୁଁ ବି କହିଲି ହଉ ଠିକ୍ ଅଛି, ତାହେଲେ ଗୀତ ତୁମଠାରୁ ଆରମ୍ଭ କରିବା। ତାପରେ ମୁଁ କହିଲି ଚାଲ କିଏ ଗୀତ ଗାଇବ ଠିଆ ହେବ। ତ ଇଏ ହେଉଛି ଆମର ଶାଲିନ ଗୌଡ଼, ଇଏ ଠିଆ ହେଇଗଲା ଦିଦି ମୁଁ ଗୀତ ଗାଇବି। ମୁଁ ଯେତେବେଳେ ୟା ବୟସରେ ଥିଲି ମୁଁ ତ ଡରି ଯାଉଥିଲି, କିଏ ଡାକିଲେ କାନ୍ଦି ପକାଉଥିଲି। କିନ୍ତୁ ଏ ପିଲାର ସାହସକୁ ମାନିବାକୁ ପଡ଼ିବ। ତ ଆ ଗୀତକୁ ଆପଣ ଏନ୍ଜୟ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଶାଲିନୀର ସାହସକୁ ଦେଖି ଆଉ 2-3ଟା ପିଲା ଆମର ସାହସ ହେଇଗଲେ। ଆଉ କହିଲେ ଦିଦି ଆମେ ଗାଇବୁ। ତ ଜଣେ ପରେ ଜଣେ ଆସିକି ଗାଇଲେ। କିନ୍ତୁ କ'ଣ କଲେ ନା 2ଟା ଶବ୍ଦ କହିଲା ପରେ ଦିଦି ଭୁଲିଗଲୁ କହିଲେ ହଉ ଠିକ୍ ଅଛି। ସେମାନେ ତ ଠିଆ ହେଲେ, ସାହସ କଲେ, ଚେଷ୍ଟା କଲେ, ସେଇଟା ହିଁ ବଡ଼। ଏହାପରେ ଆସିକି ମୋତେ ଘେରିଗଲେ ଚାରିପଟେ। ତାପରେ ଯିଏ ଯାହାର କହିଚାଲେ ଦିଦି ଏଇଆ, ଦିଦି ସେଇଆ, ଦିଦି ମୁଁ ଆମ ଘରେ ଏମିତି ଅଛି, ଆମ ଘରେ ସେମିତି ଅଛି। ମୁଁ ବି ମନ ଦେଇକି ଶୁଣିଥାଏ, କାରଣ ସେମାନଙ୍କ ସହିତ ମୋତେ ଫ୍ରେଣ୍ଡସିପ୍ କରିବାର ଅଛି, ସେମାନଙ୍କୁ ଚିହ୍ନିବାର ଅଛି, ଆଉ ସେମାନଙ୍କ ମନରୁ ଭୟ ଦୂର କରିବାର ଅଛି। ଏମିତି ହେଲେ ହିଁ ସେମାନେ ଆଗ୍ରହ ହେବେ, କିଛି କହିବେ।